ସର୍ବପ୍ରଥମେ ଯେଉଁ ଝିଅଟା ମିଡ଼ିଆ ସାମ୍ନାରେ କାନ୍ଦି କାନ୍ଦି କହୁଛି କି ମୁଁ ଆଦିବାସୀ ବୋଲି, ମୋ ନିଚ ଜାତି ବୋଲି ମୋତେ କେହି ପଠଉନାହାନ୍ତି ଆମ ସ୍କୁଲକୁ ପଢ଼ିବା ପାଇଁ, ତତେ ଶଳାକୁ କନମୂଳିଆ ବଜିବା ଦରକାର। ୟାକୁ ଶଳାକୁ ଆଗେ ଯାଇକି ପିଟ, କନମୂଳିଆ ବଜାଅ। ଆଉ ତାକୁ ପଚାର କି ତ କିଏ କହିଥିଲା, ପ୍ରମାଣ ଦେ। କିଏ କିଏ କହିଥିଲା, ତା ଲୋକ ନାଁଟା ଧରିକି କହ ଆଉ ଦେଖା ଯେ ଏଇ ଲୋକ ମୋତେ କହିଥିଲେ ଯେ ତୁ ନିଚ ଜାତି ବୋଲି ଆମେ ତ ଆମ ଛୁଆକୁ ତୋ ପାଖକୁ ପଠେଇବୁନି। କାହିଁକି ଏସବୁ ଯାତ୍ରା କରୁଛୁ ବି? ମିଛ କଥା କହିକି ହିନ୍ଦୁ ଭିତରେ ଇଏ ଘୃଣା ସୃଷ୍ଟି କରୁଛୁ। ଆ ଜାତି ନେଇକି ଧନ୍ଦା ଚଲେଇଛ ଶଳା। କିଏ ବୁଦ୍ଧି ଦେଇଛି ଏସବୁ କରିବା ପାଇଁ? ଭୀମୁଆ ମାନେ ନା? ହଁ, ଭୀମୁଆ ମାନେ ବୁଦ୍ଧି ଦେଇଛନ୍ତି ଏସବୁ, ନହେଲେ ତୁ ଏମିତି କରିବୁନି। ଯେଉଁ ମିଡ଼ିଆ ବାଲା ଗାଁର ଗୋଟେ କହୁଛନ୍ତି, ମିଡ଼ିଆ ସାମ୍ନାରେ ଗାଁ ବାଲା ସବୁ କହୁଛନ୍ତି ଯେ ନା, ଆମର ସେମିତି କିଛି ନାହିଁ, ଆମେ ସେମିତି କେବେ କିଛି କରିନୁ, ସେମିତି କିଛି କହିନୁ, ଏଗୁଡ଼ା ସବୁ ମିଛ ପ୍ରଚାର ଚାଲିଛି। ଭୀମ ମାନେ ତୋ ପାଖରେ ପହଞ୍ଚି ଯାଇଛନ୍ତି ଯେ ଏଇ ଯାତ୍ରାଟା କର, ଏଇ ଯାତ୍ରାଟା କର, କାହିଁକିନା ଲୁହା ଏବେ ଗରମ ଅଛି, ହାତୁଡ଼ିଟା ମାରିଲେ ଭଲ ହବ ନାଇଁ। ଏଇ ଯାତ୍ରା କରିଦେଲ ଶଳା। ତ କନମୂଳିଆ କନମୂଳିଆ ବଜିବା ଦରକାର। ପ୍ରମାଣ ଦେ, କିଏ କହିଛି ପ୍ରମାଣ ଦେ। ତୁ ମାନେ କିଛି ବି କରିବୁ ନେକ୍ସଟ? ହଁ, ଆଜି ମାନେ ତୁମକୁ କଟା ମିଳିଛି ବୋଲି ତୁମେ କିଛି ବି କରିବ? ହଁ, ୟା ତା ନାଁରେ ମିଛ କଥା ପ୍ରଚାର କରିବ, ସବୁ ସେମିତି କରିବୁ। କେହି ବି ତୋ ପାଖକୁ ଆଉ ତୋତେ ଗାଁରୁ ବି ବାଛଦ କରିଦେବେ, ଏକ ଘରିଆ କରିଦେବେ। ଭଲ ହବ ତ? ସେମାନେ ଯେ କହୁଛନ୍ତି ସବୁ ଚାନ୍ଦା ଦଉ, ସେମାନେ ଆସିକି ମିଶନ୍ତି, ଖାଆନ୍ତି, ସବୁ କରନ୍ତି, ସାଙ୍ଗରେ ବସି ଖାଉ, ସବୁ କରୁ। ଏଇଟା ତୋତେ ପସନ୍ଦ ହଉନି, ଏଗୁଡ଼ା ତୋତେ ଭଲ ଲାଗୁନି। ଏକଘରିଆ କରିଦେଲେ ତୋତେ ଭଲ ଲାଗିବ ନାଇଁ? ଅଭଦ୍ର ପ୍ରାଚିକା ହେଇଛୁ, ପଢିଛୁ ଯେ ମୂର୍ଖ ଭଳିଆ କାହିଁ ଲୋକ ବୁଦ୍ଧିରେ ପଡ଼ିକି ଏମିତି ନାଚୁଛୁ? ନିଜ ବୁଦ୍ଧି ଟିକେ ଲଗା, ଅଭଦ୍ର ଶଳା।